ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ କେମିତି ଆବିର୍ଭାବ ହେଲେ? କାହିଁକି ମା ଜଣେ ସାଧାରଣ ଲୁଗା ତିଆରି କରୁଥିବା ବାପାଙ୍କୁ ନିଜର ଆଶ୍ରୟ ଭାବେ ବାଛିଥିଲେ? ଆପଣ ଜାଣିଛନ୍ତି କି, ବ୍ରହ୍ମପୁରରେ ଦେରା ସମ୍ପ୍ରଦାୟର ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ଥିଲା କୋଟା ଚନ୍ଦ୍ରମଣି। ସେ ନିଜ ହାତରେ ଅତି ସୁନ୍ଦର ଲୁଗା ତିଆରି କରୁଥିଲେ। ଦିନେ ରାତିରେ ସେ ତାଙ୍କ ଘର ବାରଣ୍ଡାରେ ଶୋଇଥିବା ବେଳେ ହଠାତ୍ ଜଣେ ଅତି ସୁନ୍ଦରୀ ଛୋଟ କୁନି ଝିଅର କାନ୍ଦ ଶବ୍ଦ ଶୁଣିବାକୁ ପାଇଲେ। ଯେତେବେଳେ ସେ ଲଣ୍ଠନ ଧରି ବାହାରକୁ ଆସି ଦେଖିଲେ, ସେହି ଅତି କୋମଳ କୁନି ଝିଅଟି କଇଁ କଇଁ ହୋଇ କାନ୍ଦୁଥିଲା ଏବଂ କହିଲା, "ବାପା, ମୋତେ ଟିକେ ଆଶ୍ରୟ ଦିଅ, ମୋର କେହି ନାହାନ୍ତି।" ସେହି ଲୁଗା ତିଆରି କରୁଥିବା ବାପାଙ୍କ ମନ ଦୁଃଖରେ ଭରିଗଲା। ସେ ସେହି କୁନି ଝିଅକୁ ନିଜ ଝିଅ ପରି ଘର ଭିତରକୁ ପାଛୋଟି ନେଲେ। କିନ୍ତୁ ପରଦିନ ସକାଳେ ଦେଖିଲା ବେଳକୁ ସେହି ଝିଅଟି ଅଦୃଶ୍ୟ ହୋଇଯାଇଥିଲା। ସେହି ରାତିରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, "ହେ ବାପା ଚନ୍ଦ୍ରମଣି, ମୁଁ ତୁମ ଭକ୍ତିରେ ପ୍ରସନ୍ନ। ମୁଁ ସ୍ୱୟଂ ଜଗତଜନନୀ ତୁମ ଘରକୁ ଝିଅ ରୂପରେ ଆସିଛି। ଆଜିଠାରୁ ତୁମ ବଂଶର ପ୍ରତିଟି ଲୋକ ମୋର ସେବା କରିବେ। ମୁଁ ପ୍ରତି 2 ବର୍ଷରେ ଥରେ ତୁମ ପାଖକୁ, ଅର୍ଥାତ୍ ମୋ ବାପା ଘରକୁ ବୁଲିବାକୁ ଆସିବି। ତୁମ ବଂଶର ଲୋକମାନେ ହିଁ ମୋର ମୁଖ୍ୟ ପୂଜକ ହେବେ ଏବଂ ଶୁଭ ଖୁଣ୍ଟି ସ୍ଥାପନ କରି ମୋର ସ୍ୱାଗତ କରିବେ। ଯେ ପର୍ଯ୍ୟନ୍ତ ତୁମେ ଏବଂ ତୁମର ଆଗାମୀ ବଂଶଧରମାନେ ମୋତେ ନିଜ ଝିଅ ପରି ସ୍ନେହ କରି ପୂଜା କରିବେ, ସେ ପର୍ଯ୍ୟନ୍ତ ଏହି ବ୍ରହ୍ମପୁର ସହର ଉପରେ କୌଣସି ବିପଦ ଆସିବ ନାହିଁ।" ଆଜି ବି ସେହି ପରମ୍ପରା ଅନୁସାରେ ଦେଇରା ସମ୍ପ୍ରଦାୟର ଲୋକମାନେ ହିଁ ମାଙ୍କର ଯାତ୍ରା ସମୟରେ ମୁଖ୍ୟ ଦାୟିତ୍ୱ ତୁଲାନ୍ତି ଏବଂ ମାଙ୍କୁ ନିଜ ଝିଅ ପରି ଆଦରରେ ସ୍ୱାଗତ କରନ୍ତି। ଯଦି ଆପଣ ବି ମା ବୁଢ଼ୀ ଠାକୁରାଣୀଙ୍କର ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟ ବକ୍ସରେ "ଜୟ ମା ବୁଢ଼ୀ ଠାକୁରାଣୀ" ନିଶ୍ଚୟ ଲେଖନ୍ତୁ।